ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ସ୍ଥିତି ଗମ୍ଭୀର। ଜଙ୍ଗଲର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବା ପରେ ଏଣେ ତେଣେ ଦୌଡ଼ୁଛନ୍ତି ବନ୍ୟପ୍ରାଣୀ। ବନ୍ୟାରେ ଭାସିଯାଇ କିଛି ହରିଣଙ୍କ ଜୀବନ ମଧ୍ୟ ଗଲାଣି। ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଶେଷ କରି ହରିଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ପୂର୍ବ ଆସାମ ଓ ୱାଇଲ୍ଡ ଲାଇଫ୍ ଡିଭିଜନ ମଧ୍ୟରେ ଥିବା 233 କ୍ୟାମ୍ପ ମଧ୍ୟରୁ 167 କ୍ୟାମ୍ପ ଜଳମଗ୍ନ ହୋଇସାରିଥିବା କାଜିରଙ୍ଗା ଜାତୀୟ ଉଦ୍ୟାନର ଡିଏଫ୍ଓ ସୂଚନା ଦେଇଛନ୍ତି। ଜୀବଜନ୍ତୁମାନେ ବନ୍ୟାରୁ ରକ୍ଷା ପାଇବା ପାଇଁ ରାସ୍ତା ଉପରକୁ ମଧ୍ୟ ଚାଲି ଆସୁଥିବା ନଜରକୁ ଆସିଛି। କୌଣସି ଅଘଟଣ ନ ଘଟିବା ପାଇଁ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଜାରି ରହିଛି। ଗାଡ଼ିଗୁଡ଼ିକର ବେଗ ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଡିଏଫ୍ଓ କହିଛନ୍ତି। This year in Kaziranga National Park and Tiger Reserve, the flood situation is there. Water level is it has increased to considerable amount, and almost 167 camps are inundated so far. We have evacuated 8 camps where water had entered the camp floor level, so we have evacuated 8 camps. We have been with the support of Assam police and with the support of local people, we are strictly regulating the speed of the vehicles entering NS37. जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी बुलां नहीं।